ନମସ୍କାର ବନ୍ଧୁଗଣ। ଗୋଟେ ଗାଁରେ ଗୋଟେ ପରିବାର ଥିଲା। ସେ ପରିବାରରେ ଥରେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଝଗଡ଼ା ଲାଗିଲା। ରାତିରେ ସ୍ୱାମୀ ସ୍ତ୍ରୀକୁ ଗୋଟିଏ ଲେଖା ଦେଲା, ଯେଉଁଥିରେ ଲେଖା ଥିଲା, କାଲି ମୋର ଦିଲ୍ଲୀ ଯିବାର ଅଛି, ସକାଳ 6ଟାରେ ଟ୍ରେନ୍, ତେଣୁ 5ଟା ବେଳେ ମୋତେ ଉଠାଇଦେବ। ଲେଖା ଦେଇ ସ୍ୱାମୀ ଆରାମରେ ଶୋଇପଡ଼ିଲେ। ସକାଳୁ ଉଠି ଘଣ୍ଟା ଦେଖିଲା ବେଳକୁ 8ଟା ବାଜିଛି। ସ୍ୱାମୀ ଭୀଷଣ ରାଗିଗଲେ। ଠିକ୍ ସେତିକି ବେଳେ ତାଙ୍କ ନଜର ପଡ଼ିଲା ପାଖରେ ଲେଖା ଥିବା ଏକ କାଗଜ ଉପରେ। ସେଥିରେ ଲେଖା ଥିଲା, ଉଠିପଡ଼, 5ଟା ବାଜିଗଲାଣି। ସ୍ୱାମୀ ଓ ସ୍ତ୍ରୀମାନଙ୍କର ଏ ଅବସ୍ଥା ବର୍ତ୍ତମାନ କ'ଣ ଏହାକୁ ଆମେ ଆଦର୍ଶ ଦାମ୍ପତ୍ୟ ବୋଲି କହିବା? ପ୍ରକୃତରେ ଏହା ଆଦର୍ଶ ଦାମ୍ପତ୍ୟର ପରିଚୟ ନୁହେଁ। ସେଦିନ ସ୍ୱାମୀର ଟ୍ରେନ୍ ମିସ୍ ହେବା କାରଣରୁ ତାଙ୍କର ଏକ ବଡ଼ କମ୍ପାନୀ ଜବ୍ ସୁଯୋଗ ହାତରୁ ଖସିଗଲା। ସେଦିନ ସ୍ୱାମୀର କର୍ତ୍ତବ୍ୟ ଥିଲା ସ୍ତ୍ରୀ ସହିତ ସେ ଝଗଡ଼ାର ଅନ୍ତ କରିବାକୁ। ଯଦି ଝଗଡ଼ା ସମାଧାନ ନ ହୋଇପାରୁଥିଲା, ତାହେଲେ ସ୍ତ୍ରୀକୁ ଜଣାଇବାର ଥିଲା, କାଲି ମୋର ଏକ ଦିଲ୍ଲୀରେ କମ୍ପାନୀରେ ଜଏନ୍ କରିବାର ଅଛି, ମୋତେ 5ଟା ବେଳେ ଉଠାଇଦେବ, ମୁଁ କମ୍ପାନୀରେ ଜଏନ୍ କଲା ପରେ ସେ ସମସ୍ୟାର ସମାଧାନ କରିବା। ସେଦିନ ସ୍ତ୍ରୀର ମଧ୍ୟ କର୍ତ୍ତବ୍ୟ ଥିଲା 5ଟା ବେଳେ ଉଠାଇଦେବା। ଯାହା ବି ଝଗଡ଼ା ଅଛି ଏହାକୁ ପରେ ଆମେ ସମାଧାନ ମଧ୍ୟ କରିପାରିବା। ଗୋଟେ ସାଧାରଣ କଥା ପାଇଁ ଗୋଟେ ସୁଯୋଗ ହାତରୁ ଖସିଗଲା ଓ ଜବ୍ ହାତରୁ ଚାଲିଗଲା। ଆଦର୍ଶ ଦାମ୍ପତ୍ୟ ତାକୁ କୁହାଯାଏ ଯିଏ ନିଜ ନିଜର ସମସ୍ୟାକୁ ନିଜେ ସମାଧାନ କରନ୍ତି ଓ ଯେତେ ଝଗଡ଼ା ହେଲେ ବି ନିଜର କର୍ତ୍ତବ୍ୟକୁ କେବେ ବି ଅବହେଳା କରନ୍ତି ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆମେ ଆଦର୍ଶ ଦାମ୍ପତ୍ୟ ହେବାକୁ ଚାହିଁବା, ତାହେଲେ ସର୍ବପ୍ରଥମେ ଆମେ ଆମର କର୍ତ୍ତବ୍ୟକୁ ସୁଚାରୁ ରୂପେ ତୁଲାଇବା ସହିତ ସମସ୍ୟାର ସମାଧାନର ଉପାୟ କିଭଳି ହିସାବରେ କରାଯିବ ତାହା ଜାଣିବା ଉଚିତ।